ମୋ ଦିଅର ମୋତେ ଖାଇବା ପାଇଁ ଜିନିଷ ଦେଇକି ଠକିଦେଲେ। ମୋ ସ୍ୱାମୀ ଆଜି ଗୁଜୁରାଟ ଫେରିଗଲେ ବୋଲି ଆମ ଛୁଆର ମନ ବହୁତ ଦୁଃଖ। ସିଏ ଶୋଇଥିଲା ବୋଲିକି ତା ବାପା ତାକୁ ନ ଡାକି ଚାଲିଗଲେ, ସେଥିପାଇଁ ସେ ଉଠି ପଡ଼ିକି କାନ୍ଦିବାକୁ ଲାଗିଗଲା। ତାକୁ ବୁଝେଇ ସୁଝେଇ ତାକୁ କେକ୍ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ମୋ ଦିଅର କଇଁତ ଆଣିକି କହିଲେ, ଭାଉଜ, ନିଅ, ଏଇଟା ଖାଅ। ମୁଁ ତାକୁ ନେଇକି ଫଟେଇଲି, କିନ୍ତୁ ସେଟା ଫାଟିଲା। ତାପରେ ମେଢିଆ ଆଣିକି ଫଟେଇବାକୁ ଲାଗିଗଲି। ଫଟେଇ ସାରି ଦେଖିଲା ବେଳକୁ ସେଟା କଞ୍ଚା ବାହାରିଲା। ତାପରେ ବାପାଙ୍କୁ ଦେଇ ଦେଇଥିଲି। ତାପରେ ଛୁଆ ମୁକେ ଖାଇବାକୁ ଲାଗିଗଲୁ। ଭଲ ଲାଗୁଥିଲା, କିନ୍ତୁ ଟିକେ କଷା ଲାଗୁଥିଲା ଆଉ। ତାପରେ ଆମ ଛୁଆ ତା ଟଙ୍କାକିଆ ଲଲିପପ୍ ଆଣିକି ଖାଇବାକୁ ଲାଗିଗଲା। ଚକୋଲେଟ୍ ଖାଇସାରିକି ପାଟି ଦେଖଉଛି, କହୁଛି, ମା, ଦେଖ, ମୋ ପାଟି କେମିତି ଲାଲ ହେଇଛି। ମୋ ସ୍ୱାମୀ ତାଙ୍କର ବସରେ ଗଲାବେଳେ ରାସ୍ତାରେ ଭିଡ଼ିଓ କରିକି ମୋତେ ପଠେଇଲେ। ତାପରେ ସେ ଯେତେବେଳେ ଭଦ୍ରକ ପହଞ୍ଚିଲେ, ସେତେବେଳକୁ ସନ୍ଧ୍ୟା ହେଇଥିଲା। ସେ ଭଦ୍ରକର ବସ ଷ୍ଟାଣ୍ଡରେ ଟିକେ ଫଟୋ ଉଠେଇ ଦେଇଥିଲେ। ଷ୍ଟାଣ୍ଡର ଲାଇଟ୍ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଯୁଆଡ଼େ ଗଲେ ଏମିତି ସୁନ୍ଦର ଜାଗା ଦେଖିଲେ ଫଟୋ ଉଠାନ୍ତି ନା ନାହିଁ, ଭିଡ଼ିଓ କରନ୍ତି ନା ନାହିଁ, କମେଣ୍ଟ କରି ଜଣେଇବେ। ରହିଲି, ରାଧେ ରାଧେ।